ପୁଣି ମୁଣ୍ଡ ଟେକିଲା ରେଭେନ୍ସା ନାମ ପରିବର୍ତ୍ତନ ବିବାଦ। ସୁଭଦ୍ରା ଯୋଜନା ଲୋକାର୍ପଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱର ଆସିଥିବା ବେଳେ ରେଭେନ୍ସା ନାମ ପରିବର୍ତ୍ତନ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟାକୁ ଫେରାଇବା ପାଇଁ କଟକରେ ଜୋର ଧରିଲା ଆନ୍ଦୋଳନ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିଭିନ୍ନ ପୁରାତନ ଛାତ୍ର ଏକାଠି ହୋଇ ପ୍ରଧାନମନ୍ତ୍ରୀଙ୍କୁ ମାଗିଲେ ନ୍ୟାୟ। ଆନ୍ଦୋଳନରତ ପୁରାତନ ଛାତ୍ରଙ୍କ କହିବା ଅନୁଯାୟୀ ଓଡ଼ିଆ ଭାଷା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଭୂମିକା ଅବର୍ଣ୍ଣନୀୟ। କେବଳ ରାଜ୍ୟ ନୁହେଁ, ଦେଶ ପାଇଁ ଅନେକ ପ୍ରତିଭା ପ୍ରତିଷ୍ଠା କରିଛି କଟକର ଏହି ନାଲି କୋଠା ରେଭେନ୍ସା ବିଶ୍ୱବିଦ୍ୟାଳୟ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ପରିବର୍ତ୍ତନ ପ୍ରତିକ୍ରିୟା ପରେ ରାଜ୍ୟରେ ଲାଗି ରହିଛି ବିବାଦ। ରେଭେନ୍ସା ପ୍ରସଙ୍ଗ କେତେବେଳେ ଶାନ୍ତ ହେବ ତାକୁ ନେଇ ଚିନ୍ତା। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଆଜି ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ଟାଣନ୍ତୁ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟ ପୂର୍ବ ଅବସ୍ଥା ଫେରି ଆସୁ ବୋଲି କହିଛନ୍ତି ପୂର୍ବତନ ଛାତ୍ର। ବିବାଦ ଆରମ୍ଭ ହେଲା ଦିନଠୁ ରାଜ୍ୟରେ ମୁହାଁମୁହିଁ ହେଉଛନ୍ତି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ। ଏପରିକି ଅନେକ ଦିନ ଧରି ପ୍ରାକ୍ତନ ଛାତ୍ରଛାତ୍ରୀ ମଧ୍ୟ ଏକାଠି ହୋଇ ନାମ ପରିବର୍ତ୍ତନକୁ ନେଇ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ରେଭେନ୍ସା କେଉଁ ମୁହୂର୍ତ୍ତରେ ବି ଅଶାନ୍ତ ହୋଇପାରେ, କାହିଁକି ନାମ ପରିବର୍ତ୍ତନ ବିବାଦକୁ ନେଇ ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଅଣଛାତ୍ର ପ୍ରବେଶ ଘଟଣାରେ ବିଧାୟକ ବେମୁକେଶଙ୍କ ସହ ବିଜେଡି ନେତା ଲେନିନ୍ ମହାନ୍ତି ଓ ଛାତ୍ର ବିଜେଡି ନେତା ବବି ଖାନ୍ଙ୍କ ବିରୋଧରେ ମାଲଗୋଦାମ ଥାନାରେ ମାମଲା ରୁଜୁ ହୋଇଥିଲା। ବିଶ୍ୱବିଦ୍ୟାଳୟ ପକ୍ଷରୁ ସୁରକ୍ଷା ମଗାଯିବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେଉଛି କମିଶନରେଟ୍ ପୋଲିସ। ରେଭେନ୍ସା ନାଁ ପରିବର୍ତ୍ତନର ବିତର୍କ ସମ୍ପୂର୍ଣ୍ଣ ଅନାବଶ୍ୟକ। ରେଭେନ୍ସା ଗୋଟେ ସେଟଲ୍ଡ ଫ୍ୟାକ୍ଟ। ରେଭେନ୍ସା ଆଜି ଗୋଟେ ଓଡ଼ିଆ ନାଁ, କୌଣସି ଗୋରା ସାହେବର ନାଁ ହୋଇକି ରହିନାହିଁ। 156 ବର୍ଷ ଧରି ଏଇଟା ଗୋଟେ ଓଡ଼ିଆ ନାଁରେ ପରିଣତ ହୋଇଯାଇଛି, ତେଣୁ କୌଣସି ନାଁ ପରିବର୍ତ୍ତନର ଆବଶ୍ୟକତା ନାହିଁ। ଦ୍ୱିତୀୟ ବିଷୟ ହେଉଛି ଯେ ବର୍ତ୍ତମାନ ଯେଉଁ ରେଭେନ୍ସାର ଶୈକ୍ଷିକ ବାତାବରଣ ନାହିଁ, ଅଧ୍ୟାପକ ନାହାନ୍ତି, ଏହି ସମସ୍ୟାରୁ ପିଲାଙ୍କ ନଜରକୁ ହଟେଇବା ପାଇଁ ବର୍ତ୍ତମାନ ଏହି ନାଁ ପରିବର୍ତ୍ତନର ଡିବେଟ୍ ଆରମ୍ଭ କରିଛନ୍ତି ସରକାର। ମୁଁ ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀ ଆସିଛନ୍ତି ଓଡ଼ିଶା, ମୁଁ ତାଙ୍କୁ କହୁଛି ତାଙ୍କ ମନ୍ତ୍ରୀ ଏହି ରେଭେନ୍ସା ନାଁ ପରିବର୍ତ୍ତନର ଡିବେଟ୍ରୁ ନିଜକୁ ଦୂରେଇ ନିଅନ୍ତୁ, ଏ ଅନାବଶ୍ୟକ ଡିବେଟ୍ ଆଉ କାହା ସାଙ୍ଗରେ କରନ୍ତୁ ନାହିଁ। ପୂର୍ବ ଭଳି ଯେମିତି ରେଭେନ୍ସା କଲେଜର ନାଁ ରେଭେନ୍ସା ରହିଛି, ଭବିଷ୍ୟତରେ ମଧ୍ୟ ରହୁ, ଏହି ଦାବି ଆମେ ଆଜି ଉପସ୍ଥାପନ କରୁଛୁ। ଯେଉଁମାନେ ସମର୍ଥନର ବକ୍ତବ୍ୟ ଦେଉଛନ୍ତି, ହୁଏତ ରାଜନୈତିକ ବାଧ୍ୟବକତା ହୋଇଥାଇପାରେ ମୋର ଧାରଣା, କିନ୍ତୁ ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ସବୁ ରାଜନୈତିକ ବ୍ୟକ୍ତି, ସବୁ ପୁରାତନ ଛାତ୍ରା ସମସ୍ତଙ୍କର ରେଭେନ୍ସା ପ୍ରତି ରହିଛି ଏବଂ ରେଭେନ୍ସା କାରଣ 150 ବର୍ଷ ପୂର୍ବର ଅନୁଷ୍ଠାନ। ଏହି ରେଭେନ୍ସା ନାମକରଣ ଓଡ଼ିଆ ଲୋକ ହିଁ ଦେଇଛନ୍ତି, ଓଡ଼ିଶାର ପୂର୍ବପୁରୁଷମାନେ ଦେଇଛନ୍ତି, ତେଣୁ ତାକୁ ନେଇକରି ବିତର୍କର କୌଣସି ଆବଶ୍ୟକତା ନାହିଁ। ସମସ୍ତ ରାଜନୈତିକ ଦଳ, ସବୁ ବୁଦ୍ଧିଜୀବୀ, ସମସ୍ତ ଛାତ୍ର ସଂଗଠନ, ବର୍ତ୍ତମାନର ଛାତ୍ରଛାତ୍ରୀ ସମସ୍ତେ ଏକ ସ୍ୱରରେ କହୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ଯେଉଁ ବକ୍ତବ୍ୟ ଦେଇଛନ୍ତି ତାକୁ ୱିଡ୍ର କରନ୍ତୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ସ୍ପଷ୍ଟ କରନ୍ତୁ, କାରଣ ରେଭେନ୍ସା ଗୋଟେ ବ୍ରାଣ୍ଡ, ତେଣୁ ପୁଣି ଥରେ ଆମେ ପୁରାତନ ଛାତ୍ର ହିସାବରେ ସମସ୍ତେ ଅନୁରୋଧ କରୁଛୁ ରେଭେନ୍ସାର ବିକାଶ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ସପକ୍ଷରେ ଏ ଯୁକ୍ତି ଉପରେ କହୁଛନ୍ତି ରେଭେନ୍ସା କଲେଜ, ରେଭେନ୍ସା ୟୁନିଭର୍ସିଟି। ଆମ ସମୟରେ ରେଭେନ୍ସା ଅଟୋନମସ୍ କଲେଜ ଥିଲା, ଆଜି ରେଭେନ୍ସା ୟୁନିଭର୍ସିଟି ଅଛି। ଆପଣ ଦେଖନ୍ତୁ, ଏ ମାଟି ସହ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ର ମାନେ ଜଡ଼ିତ ଅଛନ୍ତି, ଏଇଠୁ ପାସ୍ ଆଉଟ୍ ହେଇକରି ସେ ଡିଫରେଣ୍ଟ ଜାଗାରେ ଭଲ ଭଲ ପୋଜିସନରେ ଅଛନ୍ତି। ଏଇ ନାଁ ଚେଞ୍ଜର ରାଜନୀତି ଯେଉଁ ଭାରତୀୟ ଜନତା ପାର୍ଟିର ପାଖାପାଖି ମାନେ ସବୁ ଷ୍ଟେଟରେ ସେମାନେ ଷ୍ଟାର୍ଟ କରିଛନ୍ତି, ଚାହେ ତାଙ୍କ ରାଜନୀତି ଏଇଆ, ନାଁ ଚେଞ୍ଜ କରିବା, ରଙ୍ଗ ବଦଳେଇବା। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି କି ଯେଉଁ ନିଟ୍ ସ୍କ୍ୟାମ୍ ହେଇଥିଲା, ନିଟ୍ ସ୍କ୍ୟାମ୍ ସମୟରେ ଏଜୁକେସନ୍ ମିନିଷ୍ଟର ସେ ଥିଲେ, ତାର ଉତ୍ତରଦାୟିତ୍ୱ ସେ ନେଉଛନ୍ତି କି ନାହିଁ, ତା ପାଇଁ କେବେ ସେ ରିଜାଇନ୍ କରୁଛନ୍ତି? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଅଛନ୍ତି, ଏଇଠି ମାନେ ରେଜିଗ୍ନେସନ୍ ଦେଉନାହାନ୍ତି। ଅଶ୍ୱିନୀ ବୈଷ୍ଣବ, ତାଙ୍କ ଅଣ୍ଡରରେ କେତେଥର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଏଇଠି ରିଜାଇନ୍ କରନ୍ତୁ, ପ୍ରଧାନମନ୍ତ୍ରୀ ଏଇଠି ଅଛନ୍ତି, ଏହି ପ୍ରକାରର ବିତର୍କର କିଛି ମତଲବ ନାହିଁ। ରିପୋର୍ଟ।